Jendawan. ମହକ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ କାହିଁକି ସରପଞ୍ଚ ହେବି ତୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମ ସହିତ ଅଛନ୍ତି ଲୁଇସିଙ୍ଗା ବ୍ଲକ ବୁଢ଼ିପଦର ଗ୍ରାମ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଡଲି ନନ୍ଦ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ନମସ୍କାର ମୁଁ ଶ୍ରୀମତୀ ଡଲି ନନ୍ଦ ସରପଞ୍ଚ ପ୍ରାର୍ଥିନୀ ବୁଢ଼ିପଦର ଗ୍ରାମ ପଞ୍ଚାୟତ ମ୍ୟାଡ଼ାମ କାହିଁ ହେଲା ଯେ ଆପଣ ଭୋଟ ରାଜନୀତିକୁ ଆସିଲେ ମୁଁ ବୁଢ଼ିପଦର ଗ୍ରାମ ପଞ୍ଚାୟତକୁ ଏକ ସ୍ୱଚ୍ଛ ସୁନ୍ଦର ଆଦର୍ଶ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୁଁ ଭୋଟ ଛିଡ଼ାଇଛି ମ୍ୟାଡ଼ାମ ଆପଣଙ୍କ ପଞ୍ଚାୟତରେ ସମସ୍ୟା କାଣା କାଣା ସବୁ ରହିଛି ଆର ଆପଣ ଜିତିଲେ କେନ୍ତା ହିସାବରେ ସେଟା ସାମ୍ନା କରିବେ ସମସ୍ୟା ତ ବହୁତ ଅଛି ବିଶେଷ କରି ରାସ୍ତାଘାଟ ପାନୀୟ ଜଳ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବ ତା ପ୍ରତି ଦୃଷ୍ଟି ଦେବି ମ୍ୟାଡ଼ାମ ଆପଣ ଶେଷରେ ଆପଣଙ୍କ ପଞ୍ଚାୟତର ଭୋଟର ଭାଇମାନଙ୍କୁ କାଣା ବାର୍ତ୍ତା ଦେବେ ପୁଣି ଥରେ ମୋର ଭାଇ ଭଉଣୀଙ୍କୁ ନମସ୍କାର ମୁଁ ଶ୍ରୀମତୀ ଡଲି ନନ୍ଦ ସରପଞ୍ଚ ପ୍ରାର୍ଥିନୀ ବୁଢ଼ିପଦର ଗ୍ରାମ ପଞ୍ଚାୟତ ମୋ ଚିହ୍ନ ଖୋଲା ବହି ଆଗାମୀ ପଞ୍ଚାୟତ ଭୋଟ ନିର୍ବାଚନରେ ମୋତେ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଭାଇ ଭଉଣୀମାନଙ୍କୁ ନମସ୍କାର ମୁଁ ଶ୍ରୀମତୀ ଡଲି ନନ୍ଦ ସରପଞ୍ଚ ପ୍ରାର୍ଥିନୀ ବୁଢ଼ିପଦର ଗ୍ରାମ ପଞ୍ଚାୟତ ମ୍ୟାଡ଼ାମ କାହିଁ ହେଲା ଯେ ଆପଣ ଭୋଟ ରାଜନୀତିକୁ ଆସିଲେ ମୁଁ ବୁଢ଼ିପଦର ଗ୍ରାମ ପଞ୍ଚାୟତକୁ ଗୋଟିଏ ଏକ ସ୍ୱଚ୍ଛ ସୁନ୍ଦର ଆଦର୍ଶ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୁଁ ଭୋଟ ଛିଡ଼ାଇଛି ମ୍ୟାଡ଼ାମ ଆପଣଙ୍କ ପଞ୍ଚାୟତରେ ସମସ୍ୟା କାଣା କାଣା ସବୁ ରହିଛି ଆର ଆପଣ ଜିତିଲେ କେନ୍ତା ହିସାବରେ ସେଟା ସାମ୍ନା କରିବେ ସମସ୍ୟା ତ ବହୁତ ଅଛି ବିଶେଷ କରି ରାସ୍ତାଘାଟ ପାନୀୟ ଜଳ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବ ତା ପ୍ରତି ଦୃଷ୍ଟି ଦେବି ମ୍ୟାଡ଼ାମ ଆପଣ ଶେଷରେ ଆପଣଙ୍କ ପଞ୍ଚାୟତର ଭୋଟର ଭାଇମାନଙ୍କୁ କାଣା ବାର୍ତ୍ତା ଦେବେ ପୁଣି ଥରେ ମୋର ଭାଇ ଭଉଣୀଙ୍କୁ ନମସ୍କାର ମୁଁ ଶ୍ରୀମତୀ ଡଲି ନନ୍ଦ ସରପଞ୍ଚ ପ୍ରାର୍ଥିନୀ ବୁଢ଼ିପଦର ଗ୍ରାମ ପଞ୍ଚାୟତ ମୋ ଚିହ୍ନ ଖୋଲା ବହି ଆଗାମୀ ପଞ୍ଚାୟତ ଭୋଟ ନିର୍ବାଚନରେ ମୋତେ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଭାଇ ଭଉଣୀମାନଙ୍କୁ ନମସ୍କାର ମୁଁ ଶ୍ରୀମତୀ ଡଲି ନନ୍ଦ ସରପଞ୍ଚ ପ୍ରାର୍ଥିନୀ ବୁଢ଼ିପଦର ଗ୍ରାମ ପଞ୍ଚାୟତ ମ୍ୟାଡ଼ାମ କାହିଁ ହେଲା ଯେ ଆପଣ ଭୋଟ ରାଜନୀତିକୁ ଆସିଲେ ମୁଁ ବୁଢ଼ିପଦର ଗ୍ରାମ ପଞ୍ଚାୟତକୁ ଗୋଟିଏ ଏକ ସ୍ୱଚ୍ଛ ସୁନ୍ଦର ଆଦର୍ଶ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୁଁ ଭୋଟ ଛିଡ଼ାଇଛି ମ୍ୟାଡ଼ାମ ଆପଣଙ୍କ ପଞ୍ଚାୟତରେ ସମସ୍ୟା କାଣା କାଣା ସବୁ ରହିଛି ଆର ଆପଣ ଜିତିଲେ କେନ୍ତା ହିସାବରେ ସେଟା ସାମ୍ନା କରିବେ ସମସ୍ୟା ତ ବହୁତ ଅଛି ବିଶେଷ କରି ରାସ୍ତାଘାଟ ପାନୀୟ ଜଳ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବ ତା ପ୍ରତି ଦୃଷ୍ଟି ଦେବି ମ୍ୟାଡ଼ାମ ଆପଣ ଶେଷରେ ଆପଣଙ୍କ ପଞ୍ଚାୟତର ଭୋଟର ଭାଇମାନଙ୍କୁ କାଣା ବାର୍ତ୍ତା ଦେବେ ପୁଣି ଥରେ ମୋର ଭାଇ ଭଉଣୀଙ୍କୁ ନମସ୍କାର ମୁଁ ଶ୍ରୀମତୀ ଡଲି ନନ୍ଦ ସରପଞ୍ଚ ପ୍ରାର୍ଥିନୀ ବୁଢ଼ିପଦର ଗ୍ରାମ ପଞ୍ଚାୟତ ମୋ ଚିହ୍ନ ଖୋଲା ବହି ଆଗାମୀ ପଞ୍ଚାୟତ ଭୋଟ ନିର୍ବାଚନରେ ମୋତେ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଭାଇ ଭଉଣୀମାନଙ୍କୁ